ଜୟ ଜଗନ୍ନାଥ। ତୁମେ ପିଲାମାନେ ଜାଣିଥିବ ଗୋଟେ, "ତୁମେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଏ କାହା ବାକ୍ୟ ଥିଲା, କହିପାରିବ? ଆଉ ଗୋଟେ ଅଛି, "ଦିଲ୍ଲୀ ଚଲୋ", କାହା ଡାକରା ଥିଲା? "ଜୟ ହିନ୍ଦ", ଇଏ ବି କାହା ଡାକରା ଥିଲା? ହଁ, ସୁଭାଷ ବୋଷ। ଏଇ ସୁଭାଷ ବୋଷ କଥା କହିଲେ ଇତିହାସର ଭାରତର ସ୍ୱାଧୀନତା ଆନ୍ଦୋଳନରେ ଯଦି ଜଣେ ଚରମପନ୍ଥୀ ନେତା ହିସାବରେ କାହାକୁ ଗଣାଯାଏ, ସିଏ ହେଲେ ସୁଭାଷ ଚନ୍ଦ୍ର ବୋଷ। ଏଇ ଯୋଉ ସୁଭାଷ ଚନ୍ଦ୍ର ବୋଷ, ଆମେ ଗର୍ବ ଅନୁଭବ କରୁ ଏଇଥିପାଇଁ, ସେ ଆମ ଓଡ଼ିଶାରେ କଟକ ଠାରେ ଜନ୍ମଗ୍ରହଣ କରିଥିଲେ 1893 97 1897 ଖ୍ରୀଷ୍ଟାବ୍ଦରେ ଜାନୁଆରୀ 23 ତାରିଖରେ ଓଡ଼ିଶାର କଟକ ଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଜାନକୀନାଥ ବୋଷ, ସିଏ ମଧ୍ୟ ଜଣେ ଆଇନ ବ୍ୟବସାୟୀ ଥିଲେ। ଏବଂ ସେ ଛାତ୍ର ସମୟରେ, ସେ ଯେତେବେଳେ ରେଭେନ୍ସା କଲେଜିଏଟ ସ୍କୁଲରେ ପଢୁଥିଲେ, ସେତେବେଳେ ସେ ଖୁଦିରାମ ଦିବସ ପାଳନ କରିଥିଲେ ସ୍କୁଲ ସମୟରେ। ସ୍କୁଲ ସମୟରୁ ତାଙ୍କର ବିଚକ୍ଷଣତା ପ୍ରତିପାଦିତ ହୋଇଥିଲା। ଏବଂ ଏଇ ଯୋଉ ସୁଭାଷ ବୋଷ ଦିଲ୍ଲୀ ଚଲୋ ଡାକରା, ତାଙ୍କ ବାଲ୍ୟ ଜୀବନ ଓଡ଼ିଶାରେ ହିଁ କଟିଥିଲା। ତାପରେ ସୁଭାଷ ବୋଷ, ହଁ, ଯେତେବେଳେ 1943 ଅକ୍ଟୋବର 21 ତାରିଖ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ, ଜାପାନ, ଜର୍ମାନ, ଇଟାଲୀ, ମିଆଁମାର, ଥାଇଲାଣ୍ଡ, ଚୀନ, ଫିଲିପାଇନ୍ସ, ମାଞ୍ଚୁରିଆ ଏହା ଏହି ସରକାରଙ୍କୁ ସ୍ୱୀକୃତି ଦେଇଥିଲା। ଆଜାଦ ହିନ୍ଦ ସରକାର ପ୍ରତିଷ୍ଠା କରି ସୁଭାଷ ବୋଷ ଭାରତରେ ସରକାର ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ଆ ପୂର୍ବରୁ 1938 ଖ୍ରୀଷ୍ଟାବ୍ଦରେ ସେ ହରିପୁର ଅଧିବେଶନରେ ସୁଭାଷ ବୋଷ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ରୂପେ ମନୋନୀତ ହୋଇଥିଲେ। ଭାରତୀୟ ଜାତୀୟ କଂଗ୍ରେସର ସଭାପତି ମନୋନୀତ ହେବା ସମୟରେ ସେ ଚରମପନ୍ଥୀ ନୀତି ଅବଲମ୍ବନ କରିଥିଲେ। ଯେସାକୁ ତେସା ଏହି ସମୟରେ ଏହି ନୀତି ଅବଲମ୍ବନ କରିଥିଲେ। ତା ପରବର୍ତ୍ତୀ ବର୍ଷ 1939 ମସିହାରେ ସୁଭାଷ ବୋଷ ତ୍ରିପୁରୀ ଅଧିବେଶନରେ ପୁଣି ଯେତେବେଳେ ସଭାପତି ହେଲେ, ସେହି ସମୟରେ ନିର୍ବାଚିତ ହୋଇଥିଲେ। ସେ ଗାନ୍ଧିଜୀଙ୍କର ବିରୋଧ ହେଇଯାଇଥିଲେ ସେହି ସମୟରେ। କଣ ପାଇଁ ବିରୋଧ ହେଇଯାଇଥିଲେ ଗାନ୍ଧିଜୀଙ୍କର ନା, ସେ ଗାନ୍ଧିଜୀ, ହଁ, ପଟ୍ଟାଭି ସୀତାରାମଙ୍କୁ ସଭାପତି ହେବା ପାଇଁ ଚାହୁଁଥିଲେ, କିନ୍ତୁ ସୁଭାଷ ବୋଷ ତାଙ୍କୁ ନିର୍ବାଚନରେ ପରାସ୍ତ କରିଥିଲେ। ଏବଂ ଏହି ସମୟ ମଧ୍ୟରେ ସେ ତାଙ୍କର ବାଲ୍ୟ ଜୀବନ ସାରି ଭାରତକୁ ସ୍ୱାଧୀନତା ଦେବା ପାଇଁ ସେ ଅଭିନବ ପନ୍ଥା ଅବଲମ୍ବନ କରିଥିଲେ ଏବଂ ତାଙ୍କୁ ସେଥିପାଇଁ ନଜରବନ୍ଦୀ ହିସାବରେ ରଖିଥିଲେ। ବ୍ରିଟିଶ ସରକାର ତାଙ୍କୁ ନଜରବନ୍ଦୀ ହିସାବରେ ରଖିଥିଲେ। ଏବଂ ଏହି ନଜରବନ୍ଦୀ ରଖିବା ସମୟରେ ସେ ଗୋଟେ ପଠାଣ ବା ମୁସଲମାନ ବେଶରେ ସେ ଭାରତରୁ ଗୁପ୍ତରେ ପଳାୟନ କରିଥିଲେ। ଏବଂ ଏହି ଗୁପ୍ତରେ ପଳାୟନ କରି ସେ ଯାଇ ଜର୍ମାନର କ୍ରୁର ଶାସକ ବା ହିଟଲର, ଆଡଲଫ ହିଟଲରଙ୍କ ସହିତ ହାତ ମିଳାଇଥିଲେ। ଏବଂ ସେଠାରେ ସେ ବାହାରୁ ରହି ସୁଭାଷ ଏବଂ ଫ୍ରି ଇଣ୍ଡିଆ ଆର୍ମି ଗଠନ କରିଥିଲେ। ଏବଂ ସେଠି ସେ ପରାଜିତ ସବୁ ଭାରତୀୟ ସୈନିକ, ଯେଉଁମାନେ ଇଂରେଜ ସପକ୍ଷରେ ନଉଥିଲେ, ତାଙ୍କୁ ନେଇ ଗୋଟେ ମାନେ ସୈନ୍ୟବାହିନୀ ଗଠନ କରିଥିଲେ। ଏବଂ ସେ ସୈନ୍ୟବାହିନୀ ମଧ୍ୟରେ ସେ ରେଡିଓ ଷ୍ଟେସନ ମଧ୍ୟ ପ୍ରତିଷ୍ଠା କରି କେମିତି ଭାରତକୁ ସ୍ୱାଧୀନତା ଦେବା ପାଇଁ ସେ ପ୍ରଥମେ ସେଇ ବ୍ୟକ୍ତି ଯିଏକି ପ୍ରଥମେ ଆଜାଦ ହିନ୍ଦ ରେଡିଓ ସ୍ଥାପନା କରି ତା ମାଧ୍ୟମରେ ଦେଶପ୍ରେମ ଜାଗ୍ରତ କରାଇଥିଲେ। ଏବଂ ସେ ମଣିପୁର ଇମ୍ଫାଲ ଠାରୁ ଆରମ୍ଭ କରି ସେ ପ୍ରଥମେ ଆସି ଜାତୀୟ ପତାକା ଉତ୍ତୋଳନ କରିବା ସେହି ହେଉଛି ଏକମାତ୍ର ବୀର। ଏବଂ ଶେଷରେ ସୁଭାଷ ବୋଷ ଜାପାନର ଥିବା ରାସ ବିହାରୀ ବୋଷ ଗୋଟେ ସୈନ୍ୟବାହିନୀ ଗଠନ କରିଥିଲେ। ସେ ସୈନ୍ୟବାହିନୀର ସେ ନେତୃତ୍ୱ ନେବାକୁ ଆସିଥିଲେ। ସେଇଟା ହେଲା ଆଜାଦ ହିନ୍ଦ ଫୌଜ। ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ସମୟରେ ସେ ଚାରୋଟି ବାହିନୀ ଗଠନ କରିଥିଲେ। ସେ ଆଜାଦ ହିନ୍ଦ ଫୌଜର ବ୍ରିଗେଡ, ତାକୁ ସବୁ ବ୍ରିଗେଡ କୁହାଯାଏ। ଗୋଟେ ହେଲା ଆଜାଦ ବ୍ରିଗେଡ, ନେହେରୁ ବ୍ରିଗେଡ ଏବଂ ଗାନ୍ଧୀ ବ୍ରିଗେଡ ଏବଂ ମହିଳା ଶାଖା ଝାନ୍ସୀ ରାଣୀ ବ୍ରିଗେଡ। ଏହି ଉପାୟରେ ସେ ଆଜାଦ ହିନ୍ଦ ଫୌଜକୁ ବହୁତ ଅଗ୍ରଗତି କରିଥିଲେ। ଶେଷରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପରାସ୍ତ ହେଲେ କେନ୍ଦ୍ର ଶକ୍ତି, ସେତେବେଳେ ସେମାନଙ୍କର ମଧ୍ୟ ସାହାଯ୍ୟ କରିବା କମିଗଲା। ଏବଂ ଶେଷରେ କୁହାଯାଏ ଯେ